ଛୋଟ ପରଦାରେ ଦର୍ଶକ ଦେଖିବେ ଓଡ଼ିଶାର ବରପୁତ୍ରଙ୍କ ବୀରତ୍ୱ, ଓଡ଼ିଶା ମାଟିର ଗୌରବମୟ ଇତିହାସ, ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ପୁଅର ତ୍ୟାଗ, ବୀରତ୍ୱ, ବଳିଦାନ ଦେଖିବ ଦେଶ। ଷ୍ଟାର ପ୍ଲସ୍ରେ ପ୍ରସାରିତ ହେବ ଧାରାବାହିକ ବିଦ୍ରୋହୀ, ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ଜୀବନୀର କାହାଣୀ, ନିଷ୍ଠୁର ଇଂରେଜ ଶାସକ ବିରୋଧରେ ପାଇକ ପୁଅର ବିଦ୍ରୋହ, ଆଉ ଏକ ଦଶନ୍ଧିର ଯୁଦ୍ଧ, ବୀରତ୍ୱ ଓ ବଳିଦାନର ଅନନ୍ୟ ଗାଥା। ଆସନ୍ତା ଅକ୍ଟୋବରରୁ ପ୍ରସାରିତ ହେବ ଧାରାବାହିକ ବିଦ୍ରୋହୀ। ଷ୍ଟାର ପ୍ଲସ୍ରେ ପ୍ରସାରିତ ହୋଇଛି ଏହାର ଟିଜର। ଟିଭି ପରଦାରେ ଓଡ଼ିଆ ପାଇକ ପୁଅର ବୀରତ୍ୱ କାହାଣୀ, ଇତିହାସ ହେବ ପୁଣି ଜୀବନ୍ତ। 1817ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ବକ୍ସିଙ୍କ ଯୁଦ୍ଧ। ବକ୍ସି ଜଗବନ୍ଧୁ ଥିଲେ ରୋଡ଼ଙ୍କର ଜମିଦାର। ଖୋର୍ଦ୍ଧା ରାଜା ତାଙ୍କୁ ସେନାପତି ଭାବେ କରିଥିଲେ ନିଯୁକ୍ତ। ଇଂରେଜ ସରକାରର ଜମି ଟିକସ, ନିଷ୍କର ଜମି ଜବରଦଖଲ ଏବଂ ଋଣମରା ଉପରେ ଅଙ୍କୁଶ ବିରୋଧରେ ସ୍ୱର ଉଠାଇଥିଲେ ବକ୍ସି ଜଗବନ୍ଧୁ। ଫିରିଙ୍ଗୀ ଶାସକ ବିରୋଧରେ ପାଇକ ମେଳିର ନେଇଥିଲେ ନେତୃତ୍ୱ। ଷ୍ଟାର ପ୍ଲସ୍ରେ ପ୍ରସାରଣ ଅପେକ୍ଷାର ବିଦ୍ରୋହୀର ଲିଡ୍ ରୋଲ୍ରେ ଟେଲି ସୁପରଷ୍ଟାର ଶରଦ ମଲହୋତ୍ରା। ପୁରୀ ମନ୍ଦିରରେ ବକ୍ସିଙ୍କ ପ୍ରବେଶକୁ ଇଂରେଜ ପୋଲିସର ବିରୋଧରୁ ହେଲା ମୁକାବିଲାର ସୂତ୍ରପାତ। ବକ୍ସିଙ୍କ ପାଇକ ଧନୁ ତୀରରେ ଦେଲେ ଜବରଦସ୍ତ ଜବାବ। ଏହିଠାରୁ ହିଁ ଆରମ୍ଭ ବିଦ୍ରୋହୀର କାହାଣୀ। ବକ୍ସି ଥିଲେ ଦୁର୍ଦ୍ଦଶ ଯୋଦ୍ଧା, କୁଶଳୀ, ଅଶ୍ୱାରୋହୀ, ଅସି ଚାଳନାରେ ଅସୀମ ବୀରତ୍ୱ। ଧନୁ ତୀରରେ ଅନନ୍ୟ ଲକ୍ଷ୍ୟ ଭେଦୀ ଏବଂ ଗରିଲା ଯୁଦ୍ଧରେ ପରିକ୍ରମୀ। ତାଲିମ ଦେଇ ଗଢ଼ିଥିଲେ ସାହସୀ ଏବଂ ଦୁର୍ଦ୍ଦଶ ପାଇକ ସେନାନୀ। ଇଂରେଜ ସେନାର ହଜାଇ ଦେଇଥିଲେ ନିଦ। ବିଦ୍ରୋହୀ ବକ୍ସିଙ୍କ ଜବରଦସ୍ତ ଲୁକ୍ରେ ନଜର ଆସିଛନ୍ତି ଶରଦ। ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଭୁତ୍ୱ ବୀର ବକ୍ସିଙ୍କ ପାଇଁ ଥିଲା ଅସହ୍ୟ। ଆଉ ଏକ ଦଶନ୍ଧି ଧରି ଚାଲିଥିବା ପାଇକ ବିଦ୍ରୋହ କୁହେ ଦେଶର ସ୍ୱାଧୀନତା ସଂଗ୍ରାମ ଇତିହାସର ଅନନ୍ୟ ବୀରତ୍ୱର କଥା। ସେଥିଲାଗି ମଧ୍ୟ ଏହା ପ୍ରଥମେ ବିଦ୍ରୋହର ଦାବି ରଖେ। କଟକ ଜେଲ୍ରେ ବନ୍ଦୀ ଭାବେ 1829ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବକ୍ସି। କିନ୍ତୁ ସେ ପର୍ଯ୍ୟନ୍ତ ମଥାନତ କରିନଥିଲେ ଏହି ମହାନ ଦେଶପ୍ରେମୀ। ସ୍ୱାଧୀନତା ସଂଗ୍ରାମର ସେହି ମହାନ ଯୋଦ୍ଧାଙ୍କୁ ନେଇ ଷ୍ଟାର ପ୍ଲସ୍ର ବିଦ୍ରୋହୀ। ଅଭିନୟ କରିଛନ୍ତି ଶରଦଙ୍କ ସହ ସୁଲୋଗ୍ନା ପାଣିଗ୍ରାହୀ, ହେମା ଇଡ୍ଗେଲ, ବିଭିନ୍ନ ଭୂମିକାରେ ସୌରଭ ଗୋଖେଲ, ନିଖିଲ ଦାମଲେ, ପ୍ରିୟା ଟଣ୍ଡନ ଓ ଡେନିସୁର। ଷ୍ଟାର ପ୍ଲସ୍ ସହ ଡିଜ୍ନି ପ୍ଲସ୍ ଏବଂ ହଟ୍ ଷ୍ଟାରରେ ପ୍ରସାରିତ ହେବ ବିଦ୍ରୋହୀ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।